ନାଗ ସାପର ନାଁ ଶୁଣିଲେ ହିଁ ମନରେ ଭୟ ଆସେ, କାହିଁକି ନା ନାଗ ସାପ ସବୁଠାରୁ ବିଷାକ୍ତ ବୋଲି କୁହାଯାଏ। ଆପଣ ନିଜ ଘର ଆଖପାଖରେ ହଳଦିଆ କିମ୍ବା କଳା ରଙ୍ଗର ନାଗ ସାପକୁ ନିଶ୍ଚିତ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଧଳା ରଙ୍ଗର ନାଗ ସାପ ବିଷୟରେ କହିବାକୁ ଯାଉଛୁ। ଧଳା ନାଗ ନାଁ ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତରେ ଧଳା ନାଗ ବି ଏ ପୃଥିବୀରେ ବାସ କରୁଛନ୍ତି। ଧଳା ରଙ୍ଗ ହୋଇଥିବାରୁ ଏହି ନାଗକୁ ଦୁର୍ଲଭ କୁହାଯାଏ। କିଛି ଲୋକ ଏହି ଧଳା ନାଗକୁ ଦୈବିକ ଶକ୍ତିର ଆଧାର ବୋଲି କୁହନ୍ତି, କିନ୍ତୁ ଏ ନାଗ ସାପର ରଙ୍ଗ ଧଳା କାହିଁକି, ଏହା ପଛରେ କ'ଣ ରହସ୍ୟ ରହିଛି? ଧଳା ନାଗ ବିଷୟରେ ଜାଣିବା ପାଇଁ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସାଧାରଣତଃ ଭାରତରେ କଳା, ଧୂସର କିମ୍ବା ହଳଦିଆ ରଙ୍ଗର ନାଗସାପ ଦେଖାଯାଆନ୍ତି, କିନ୍ତୁ ଧଳା ରଙ୍ଗର ନାଗସାପ ହୁଏତ କେହି ଦେଖିନଥିବେ। ପ୍ରାଣୀ ବିଜ୍ଞାନୀ ମୃଦୁଲ ବୈଭବ କହିଛନ୍ତି ଯେ ଯେତେବେଳେ ସାପ ଶରୀରରେ ମେଲାନିନ୍ର ଅଭାବ ଦେଖାଯାଏ ସେତେବେଳେ ସାପକୁ ରଙ୍ଗ ମିଳେ ନାହିଁ ଏବଂ ଏହା ଧଳା ରଙ୍ଗ ହୋଇଯାଏ। ଅର୍ଥାତ୍ ସାପର ଧଳା ରଙ୍ଗ ପାଇଁ ମେଲାନିନ୍ ମୁଖ୍ୟତଃ ଦାୟୀ, ଯାହାକୁ ଚର୍ମ ରୋଗ ମଧ୍ୟ କୁହାଯାଇପାରେ। ଏହି ଧଳା ରଙ୍ଗର ସାପକୁ ଆଲବିନୋ କୁହାଯାଏ। ଯଦି ନାଗସାପରେ ଏହି ରୋଗ ଦେଖାଯାଏ ତେବେ ଏହାକୁ ଆଲବିନୋ କୋବ୍ରା କୁହାଯାଏ। ଏହି ସାପମାନେ ନା ଠିକ୍ରେ ଦେଖିପାରନ୍ତି ନା ଠିକ୍ରେ ଚାଲିପାରନ୍ତି। ଏହି ସାପମାନେ ସିଧାସଳଖ ସୂର୍ଯ୍ୟ ସାମ୍ନାକୁ ଯାଆନ୍ତି ନାହିଁ। ଏହି ସାପମାନଙ୍କ ଆଖି ଗୋଲାପୀ ଦେଖାଯାଏ। ଏହି ସାପର ବିଷ ଅନ୍ୟ ନାଗସାପ ଭଳି ମାରାତ୍ମକ ହୋଇଥାଏ। ସାଧାରଣତଃ ଅନ୍ୟ ନାଗସାପମାନଙ୍କ ପଛପଟେ ଏକ ଚିହ୍ନ ଥାଏ, ଯାହାକୁ ଭାରତୀୟ ଲୋକମାନେ ଶ୍ରୀକୃଷ୍ଣଙ୍କ କଠଉ ଚିହ୍ନ ଥିବା ବିଶ୍ୱାସ କରନ୍ତି, କିନ୍ତୁ ଏହି ଧଳା ରଙ୍ଗର ନାଗସାପର ପଛପଟେ କୌଣସି ପ୍ରକାରର ଚିହ୍ନ ଦେଖାଯାଇ ନଥାଏ। ଧଳା ନାଗସାପଙ୍କ ଜୀବନକାଳ ଖୁବ୍ କମ୍, କାହିଁକି ନା ସେମାନଙ୍କର ଶାରୀରିକ ଦୁର୍ବଳତା ହେତୁ ସେମାନେ ଅନ୍ୟ ଜୀବଙ୍କ ଶିକାର ହୁଅନ୍ତି, ନିଜେ ନିଜକୁ ରକ୍ଷା କରିବାରେ ଅସମର୍ଥ ହୁଅନ୍ତି ଏହି ସାପ। ତେଣୁ ଏମାନେ କମ୍ ଦିନ ପାଇଁ ଏହି ପୃଥିବୀରେ ବାସ କରନ୍ତି। ଗତବର୍ଷ ଦକ୍ଷିଣ ଭାରତରେ 5 ଫୁଟ ଲମ୍ବାର ଧଳା ନାଗ ଚିହ୍ନଟ ହୋଇଥିଲା, ଯାହାକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଯଦି କେବେ ଆପଣ ଏହି ସାପକୁ ଦେଖୁଛନ୍ତି ତେବେ ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ। ଏହା ଅନ୍ୟ ନାଗସାପ ଭଳି ଏକ ବିଷାକ୍ତ ସାପ। ଏଭଳି ସାପ ଯଦି ଆପଣଙ୍କ ସାମ୍ନାକୁ ଆସୁଛି ତେବେ ଏହାକୁ କୌଣସି କ୍ଷତି ନ ପହଞ୍ଚାଇ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ନିଅନ୍ତୁ ଏବଂ ଏହାକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଦେବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।